ଏଜେନ୍ ବୁଲି ବୁଲି ମାଗୁଥିଲ କାଁ ତମକୁ ଏନ୍ତା ଉପରୁ ଫିକି ଫିକି କରି ଦଉଥିଲେ ବାଜ କରୁଥିଲେ ବାବୁ ଛୁଆ ମାନୁଥିଲି ବେଗମୁନା କାଁ ଅଲଗା ରଖୁଥିଲ ଛୁଆ ମାଂସ ବେଗମୁନା ନେଇ ରଖବ କେ କାଁ ଲୋକ ତୁମେ ଆଜି ଆମେ ଘାସିଲ ବଲାଙ୍ଗୀର ଜିଲ୍ଲା ଖପ୍ରାଖୁଲ ବ୍ଲକ ବେନକେରା ଗାଁରେ ଜାତି ପ୍ରଥା ଅବସ୍ଥାର ନିମ୍ନରେ ବାସ କରୁଥିବା ଘାସି ଜାତିର ପ୍ରତିଦିନର କାମ ଗାଁ ଦାଣ୍ଡ ସଫା କରି କରି ପ୍ରତ୍ୟେକଙ୍କ ଘରୁ କିଛି କିଛି ଧାନ ଚାଉଳ ସଂଗ୍ରହ କରି ପେଟ ପୋଷିବା ଏବଂ ତାଙ୍କର ଜୀବନଯାପନ ନିର୍ବାହ କରୁଛନ୍ତି ତମର ତ ବିନା ଚରିଆ ଏଇ ଗାଁ ଗହଳିରେ ବହୁତ ବାଜ କରସନ୍